ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼ କୋଦଣ୍ଡିଆ ଶାସ୍ତ୍ରୀ ନଗରୀ ପଞ୍ଚ ମହାଯଜ୍ଞ 37 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିଛି। ଏହି ନାମଯଜ୍ଞରେ 5ଟି ଗ୍ରାମର ନାମଯଜ୍ଞ ମଣ୍ଡଳୀ ସାମିଲ ହୋଇଥିଲେ। ଦୈନିକ 10,000ରୁ ଊର୍ଦ୍ଧ୍ୱ ଲୋକ ଅନ୍ନ ପ୍ରସାଦ ପାଇପାରୁଥିଲେ। ଏଥିରେ ବଡ଼କୁଣ୍ଡା ସମେତ ପାଖ ଅନ୍ୟ ସମସ୍ତ ଗାଁର ଲୋକମାନେ ସହଯୋଗ କରିଥିଲେ। 5 ଦିନ ଧରି ନାମଯଜ୍ଞ ଚାଲିଥିଲା। ଭଞ୍ଜନଗର ଆଖପାଖର ସମସ୍ତ ଗ୍ରାମବାସୀ ନାମଯଜ୍ଞ ଆସି ଅନ୍ନ ପ୍ରସାଦ ପାଇପାରିଥିଲେ। ମୋର ବଡ଼କୋଦଣ୍ଡା, ମୁଁ ବିଦେଶ ପ୍ରଧାନ ଉପସଭାପତି ଅଛି, ସବୁ ଦାୟିତ୍ୱରେ ମୁଁ ରହିଛି। ଆଉ ପଞ୍ଚମହାଯଜ୍ଞ ଚାଲିଛି ଆଜ୍ଞା, ପଞ୍ଚମହାଯଜ୍ଞ 2 ମାସ ହେଲା ଆମ ପରିଶ୍ରମ ଚାଲିଛି। କାଠ ଚିରାଠୁ ଲୋକଙ୍କୁ ନେଇକିରି ଜାଗା ସଫା ଆଉ ଲୋକଙ୍କୁ ଇନଭାଇଟ୍ ଭଲ ମନ୍ଦ ଏସବୁ ଚାଲିଛି ଆଉ। ଆଜି 4 ଦିନ ହେଲା ଚାଲିଛି, ଆହୁରି 2 ଦିନ ପ୍ରବଚନ ଚାଲିବ। ନାମଯଜ୍ଞ କାଲି ଭାଗିବ, ହୋମଯଜ୍ଞ କାଲି ଭାଗିବ, ଗୋଯଜ୍ଞ କାଲି ସରିବ। ଆଜ୍ଞା ପ୍ରାୟ ଆମର ଏଠି 30 ଖଣ୍ଡ ଗାଁକୁ ଇନଭାଇଟ୍ ବାଣ୍ଟିଛୁ, ସମସ୍ତଙ୍କୁ ଯାଇକିରି ଆମନ୍ତ୍ରଣ ଜଣେଇଛୁ ଯେ ଆମ ଗାଁରେ ପଞ୍ଚମହାଯଜ୍ଞ ହେଉଛି ଆଉ ପ୍ରସାଦ ସାରିବାକୁ ଆସିବେ, ସହଯୋଗ କରିବେ। ଏସବୁ ଜିନିଷ କହିକିରି ଗାଁରେ ବୁଲି ବୁଲି ଲୋକଙ୍କୁ କହିଛୁ ଆଉ ସବୁଠି ବ୍ୟାନର ମାରିକିରି ପୋଷ୍ଟର ମାରିଛୁ। ଆଜ୍ଞା ଆମର ଏଇଠୁ ଗୁଣ୍ଡ୍ରିବାଡ଼ି ବାଇବାଲି ଧରି ଗାଲରି ପର୍ଯ୍ୟନ୍ତ ଲୋକ ଆସିଛନ୍ତି। କାଲି 60 ପ୍ୟାକେଟ୍ ରୋଷେଇ ହେଇଥିଲା, ଆଜି କ'ଣ 62 ନା 64 ପ୍ୟାକେଟ୍ ହେଲାଣି କହୁଥିଲେ। ସେମିତି ତ ଅନୁମାନ କହି ହେବନି, ଲୋକ ତ ଗଣି ହେବନି, 15,000 ଖଣ୍ଡେ ଲୋକ ହେବ ବୋଲି ଭାବୁଛୁ ଆମେ। ଆମର ଏଇ ଆଖପାଖ 4 ଖଣ୍ଡ ଗାଁର ଲୋକ ଆସିଥିଲେ, ପାର୍ଟି ଆସିଛନ୍ତି ଆମର ଢୁଡ଼ୁଆ ଆଉ ଜାମପଲ୍ଲି କୁଲାଙ୍ଗି ସୁନାରୀ ବୁଗୁଡ଼ା ମକରାପୁଲି ଆଦିପୁର ପଳାସପଲ୍ଲି ଭୁଲ କହିଲି, ମକରାପୁଲି କହିଥିଲି ପାଖରେ ଆଗତ। ଆଜ୍ଞା ସକାଳ 11ଟାରେ ଆରମ୍ଭ, 3ଟା ପର୍ଯ୍ୟନ୍ତ ଦିଆଯାଉଛି, ତାପରେ ଉପରବେଳା 7ଟାରୁ ଆରମ୍ଭ ରାତି 12ଟା ଘଣ୍ଟା ହେଉଛି। ନାଇଁ ଆଜ୍ଞା ଭଲ, ଭଗବାନ ଦୟାରୁ ଭଲରେ ଚାଲିଛି ଆଉ ବହୁତ ବଡ଼ ବଡ଼ ଲୋକ ବି ଆସିଥାଉଛନ୍ତି, ସମସ୍ତେ ସହଯୋଗ କରି ପ୍ରସାଦ ସାରିକି ଯାଉଛନ୍ତି। ଆଜ୍ଞା ସୁରକ୍ଷା ଚାଲିଛି। ଆଜ୍ଞା ପ୍ରଥମେ ଚାଲିଛି ଆମର ଜ୍ଞାନଯଜ୍ଞ, ତାପରେ ଚାଲିଛି ହୋମଯଜ୍ଞ। ହୋମଯଜ୍ଞରେ ମୁଁ କର୍ତ୍ତା ଅଛି, ସେଠି କର୍ତ୍ତା ପାଖ ହିସାବରେ ମୁଁ ସେଠି ରହିଯାଇଥିଲି, ଏଇଠିକି ଭଲ ଭାବେ ଆସିପାରିନଥିଲି ଆଜି। ଆଉ ତାପରେ ଆସିଛି ଆମର ନାମଯଜ୍ଞ, ତାପରେ ଗୁରୁଯଜ୍ଞ, ତାପରେ ଅର୍ଣ୍ଣଯଜ୍ଞ। ଆମେ ଭାବୁଛୁ ଲୋକ କିନ୍ତୁ ଶାନ୍ତିରେ ଖାଇଗଲେ ଏଆର ଆମର ଇଏ ରହିବ, ସମ୍ମାନ ରହିବ। ବଡ଼କଦଣ୍ଡା ଶାସ୍ତ୍ରୀ ନଗର ସାହିରେ ଅଭିମନ୍ୟୁ ନାମ ନା, ମୁଁ ସଭାପତି ଅଛି, ଆଜି 20 ବର୍ଷ ହେଲା ସଭାପତି ମନ୍ଦିର ପରିଚାଳନା କରି ଆସୁଛି। ବିଶ୍ୱର ଶାନ୍ତି ପାଇଁ ପଞ୍ଚମହାଯଜ୍ଞ ଗୋଟେ ଚାଲିଛି, ଆଜି 3 ନମ୍ବର ପ୍ରାୟ 27ରୁ ଆରମ୍ଭ ହେଲା, 28ରେ ନାମଯଜ୍ଞ, 27ରେ ଆମର ଅଙ୍କୁର ରୋପଣ, 28, 27, 28, 29, 30, 31 ପର୍ଯ୍ୟନ୍ତ ଚାଲୁ ରହିବ। ଏଇଟା 31 ସକାଳେ 9ଟା ଅଧରେ ଶେଷ ହେବ। ଦିନକୁ ଆଜି ପ୍ରାୟ 10,000 ଖଣ୍ଡେ ହେଇଥିବେ। ଡହାପ୍ରଜେ ଠାରୁ ଇଆଡ଼େ ଭଞ୍ଜନର ସେପଟେ ସୋରଡ଼ାଠୁ ଆରମ୍ଭ କରିକିରି ଏପଟେ ଆସି ଦୁର୍ଗାପ୍ରସାଦଠୁ ଧରି ସବୁ ଆସୁଛନ୍ତି, ଦୂର ଦୂରାନ୍ତର ଲୋକ ଆସୁଛନ୍ତି। 5ଟା ଆଜ୍ଞା, ଏଇଟା ସୁନାରୀ ବୁଗୁଡ଼ା, ଆଦିପୁର, ଜାମପଲ୍ଲି, ଢୁଡ଼ୁଆ, ପଳାସପଲ୍ଲି। କିଶୋର ଚନ୍ଦ୍ର ବେହେରା, କୋଉଠି ବଡ଼କଦଣ୍ଡା ଲୋକ, ବଡ଼କଦଣ୍ଡା ଶାସ୍ତ୍ରୀ ନଗର।
कौन कहे बड़ कदन एत बड़ आयोजन होदेश कौन कौन सब आयोजन कार्यक्रम रही विश्व शांति महाजज्ञ पंच महाजज्ञ चबीस प्रवरक्षण नाम यज्ञ धृत यज्ञ गोयज्ञ ज्ञान यज्ञ पंच महाजज्ञ विश्व शांति उद्देश्य बड़ कदन ग्रामवासी समस्त ग्रामवासी सहयोग में अनुषित हो केते अंचल रे को अंचल रे लोक श्रद्धा माने आसंती केमते भिड़ हुए केते वर्ष धरि यज्ञ होतला केते एबे नूतन भाबे वर्ष करिछन ना पूर्व रे होतला नै नूतन नै अगर केवल नाम यज्ञ अन्न यज्ञ होतला किंतु ए वर्ष पंच महायज्ञ अनुष्ठित कहि छि प्रथम प्रथमतर रे बन्न हाइर बन्न जे पाका पाकी कोन ब्लॉक रो प्राय सब पंचायत रे लोक हम पखरे उपस्थित होउछन ହେଲେ କେତେ ଘଣ୍ଟା ଗାଁରୁ ଲୋକ ଆସି ଅନ୍ନପ୍ରସାଦ ଡେଲି ସାରୁଛନ୍ତି ଆଜି ତ ପ୍ରଥମ ଦିନ ଥିଲା ପ୍ରଥମ ଦିନରେ ପାଖାପାଖି ଆମର ଦଶ ବାର ଖଣ୍ଡ ଗାଁର ଲୋକ ଆମ ପାଖରେ ଉପସ୍ଥିତ ହୋଇଛନ୍ତି କେତେ ଦିନ ଧରି ଚାଲିବ ଆଜ୍ଞା ଏ ଚାରି ଦିନ ଚାଲିବ ଏକତିରିଶ ତାରିଖ ଦିନ ଆର ଉଦ୍ଯାପନ ଡେଟ୍ କୋଉ ମାନେ କେବେ ଆଜିଠୁ ଆରମ୍ଭ ହେଲା ଆଚ୍ଛା କୋଉ କୋଉ ଗାଁର ଭଜନ ମଣ୍ଡଳୀ ଆପଣଙ୍କର ଆସୁଛନ୍ତି ମୋର ଆସୁଛନ୍ତି ଆଦିପୁର ଡୁଡୁଆ ସୁନାରୀ ବୁଗୁଡ଼ା ପଳାସପଲ୍ଲୀ ଆଉ ଜାମପଲ୍ଲୀ ହେଲେ ସବୁ ସୁରୁଖୁରୁରେ ଚାଲିଛି ଗ୍ରାମବାସୀଙ୍କ ସବୁ ସହଯୋଗ ଗ୍ରାମବାସୀ ନୁହଁ କେବଳ ଅଞ୍ଚଳବାସୀଙ୍କ ସହଯୋଗରେ ଚାଲିଛି ଭଗବାନଙ୍କ ଆଶୀର୍ବାଦରେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି ସାହାଯ୍ୟ କରିଛନ୍ତି ଆଜ୍ଞା ଆମର ପରିଚୟଟା ପ୍ରଭାକର ପ୍ରଧାନ ଆଉ କ'ଣ ଗାଁ ବଡ଼କନ୍ଦନା ଗ୍ରାମରେ ଆଜି ଦେଖୁଛୁ ଆମେ ଅନ୍ନଯଜ୍ଞ କୃତଯଜ୍ଞ ଚାଲିଛି କ'ଣ କେଉଁ ଉଦ୍ଦେଶ୍ୟରେ ଚାଲିଛି କ'ଣ ବିଶ୍ୱଶାନ୍ତି ପାଇଁ ଗାଁର ସର୍ବମଙ୍ଗଳ ପାଇଁ ଆମେ ଦୁଇ ବର୍ଷ କରୋନା ପାଇଁ ବନ୍ଦ କରିଦେଇଥିଲୁ ଚବିଶ ପରେ କରୁଥିଲୁ ଏ ବର୍ଷ ସମସ୍ତଙ୍କର ଅବଦାନରେ ସହଯୋଗରେ ଆଉ ଏ ବର୍ଷ ପଞ୍ଚଯଜ୍ଞ କରୁଛୁ କୃତଯଜ୍ଞ ଅନ୍ନଯଜ୍ଞ ଗୋଯଜ୍ଞ ନାମଯଜ୍ଞ ଆଉ ଜ୍ଞାନଯଜ୍ଞ କେବେଠାରୁ ଆରମ୍ଭ ହେଲାଣି କାଲି କଳସ ଯାତ୍ରା ହେଲା ଆଜି ନାମ ଆରମ୍ଭ ହେଲା କେତେ ଦିନ ଧରି ଯାତ୍ରା ଚାଲିବ ଉତ୍ସବ ଚାଲିବ ଆମର ଚାରିଦିନ କୁହ ଗ୍ରାମବାସୀଙ୍କର ସହଯୋଗରେ ଆମେ କଣ୍ଟିନ୍ୟୁ ଏବେ ଚାରିଦିନ ପର୍ଯ୍ୟନ୍ତ ଏ ନାମଯଜ୍ଞ ଘୃତଯଜ୍ଞ ପ୍ରବଚନ ଜ୍ଞାନଯଜ୍ଞ ଏସବୁ ଅନ୍ନଯଜ୍ଞ ସହ ଚାଲିବ କେମିତି ଲୋକ କେମିତି ଶ୍ରଦ୍ଧାଳୁ ମାନେ ପାଖପୁଖା ଅଞ୍ଚଳର ପାଞ୍ଚଟା ପଞ୍ଚାୟତର ଲୋକ ଆସିକରି ଅନ୍ନ ପ୍ରସାଦ ସେବନ କରୁଛନ୍ତି ଯଜ୍ଞ ଜ୍ଞାନ ଯଜ୍ଞ ସବୁ ଦର୍ଶନ କରୁଛନ୍ତି ପ୍ରବଳ ଗହଳି ହେଉଛି ଆମର ଗାଁବାସୀ ସମସ୍ତେ ଏକତ୍ରିତ ହୋଇ ଏଇଟାକୁ ସହଯୋଗ ମନେ କରିକିରି ସହଯୋଗ କରୁଛନ୍ତି ଆଉ ଅନ୍ନ ପ୍ରସାଦ ସେବନ କରିକିରି ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ପ୍ରତ୍ୟେକ ଦିନ ପ୍ରାୟ ଆଜି ପ୍ରାୟ ଗୋଟେ ସାତ ଆଠ ହଜାର ଲୋକ ହେବେ ଫାଷ୍ଟ ଦିନ ଆଜି ହଁ ଅଛି ଟୋକାଣ୍ଡା ଦଣ୍ଡିପଦର ଗୁମ୍ବାଗୁମ୍ବା ସାନ କଦଣ୍ଡା ଯୋଗୀମାରି ଆଉ ଭଞ୍ଜନଗର ଆମର ପାଖ ରାଜଗୁଣ୍ଡୁ ବାଉଁଶନୁଣ୍ଡି ଲାଲସିଂହ ସବୁ ଗାଁ ଲୋକଙ୍କ ସହଯୋଗ ମିଳୁଛି ଆମ ଗାଁ ଲୋକ ବି ସବୁ ପ୍ରାୟ ସମସ୍ତେ ମିଶି ପ୍ରସାଦ ସେବନ କରୁଛନ୍ତି ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ ସକାଳ ଖବର।